ପିଲାମାନେ ଆଜି ଆମେ ତାଲବ୍ୟ ସ ଏବଂ ମୂର୍ଧନ୍ୟ ସକୁ ବ୍ୟବହାର କରି କେତେଗୁଡ଼ିଏ ଅବନା ଶବ୍ଦ ଜାଣିବା। ପ୍ରଥମେ ତାଲବ୍ୟ ସକୁ ବ୍ୟବହାର କରି ଅବନା ଶବ୍ଦ ଜାଣିବା। ଏବେ ଦୁଇ ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା। ତାଲବ୍ୟ ସ ର ସର ତାଲବ୍ୟ ସ ବ ସବ ତାଲବ୍ୟ ସ ହ ସହ ଦୀର୍ଘ ଇ ତାଲବ୍ୟ ସ ଇସ ଦ ତାଲବ୍ୟ ସ ଦଶ। ଏବେ ତିନି ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା। ତାଲବ୍ୟ ସ ର ତ ଶରତ ତାଲବ୍ୟ ସ ଗ ଡ ଶଗଡ଼ ତାଲବ୍ୟ ସ ୟ ନ ଶୟନ ତାଲବ୍ୟ ସ ତ କ ଶତକ ଦ ତାଲବ୍ୟ ସ ମ ଦଶମ ଦ ତାଲବ୍ୟ ସ କ ଦଶକ। ଏବେ ଚାରି ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା। ଦ ର ତାଲବ୍ୟ ସ ନ ଦରଶନ ହର୍ଷ ଉ ପ ତାଲବ୍ୟ ସ ମ ଉପଶମ ଅ ପ ଅବର୍ଗ୍ୟ ଜ ତାଲବ୍ୟ ସ ଅପଯଶ କ ହର୍ଷ ଉ ତାଲବ୍ୟ ସ ଳ କୌଶଳ। ଏବେ ମୂର୍ଧନ୍ୟ ସକୁ ବ୍ୟବହାର କରି କେତେଗୁଡ଼ିଏ ଅବନା ଶବ୍ଦ ଜାଣିବା। ପ୍ରଥମେ ଦୁଇ ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା। ମୂର୍ଧନ୍ୟ ସ ଡ ସଡ଼ ଦୀର୍ଘ ଇ ମୂର୍ଧନ୍ୟ ସ ଇସ ବ ର ମୂର୍ଧନ୍ୟ ସ ବରଷ ହ ର ମୂର୍ଧନ୍ୟ ସ ହରଷ ପ ହର୍ଷ ଉ ମୂର୍ଧନ୍ୟ ସ ପୌଷ କ ମୂର୍ଧନ୍ୟ ସ ଣ କଷଣ ଔ ମୂର୍ଧନ୍ୟ ସ ଧ ଔଷଧ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ।